ଜେଜେମା ଜେଜେମା କଣ ହେଲା ଲୋ ଶିଲା? ଜେଜେମା ଜେଜେମା ଆଜି କେତେ ଗୁଡ଼ି ଉଡ଼ୁଛି ଦେଖିଛ ନା ନାଇଁ? ଓମ୍ ଭାଇ କିଟୁ ଭାଇ ସେମାନେ ବି ଗୁଡ଼ି ଉଡ଼ଉଛନ୍ତି। ଆଉ ଜେଜେମା ସେମାନେ ନା ମୋତେ ଆଣିକି ଗୋଟେ କାର୍ଟୁନ ଗୁଡ଼ି ବି ଦେଇଛନ୍ତି। ହଁ ଆଚ୍ଛା ଜେଜେମା ସେମାନେ କହୁଥିଲେ ଯେ ଆଜି କ'ଣ ମକର ସଂକ୍ରାନ୍ତି, ସେଇଥିପାଇଁ ଗୁଡ଼ି ଉଡ଼ୁଛି ଆଉ ସେଇଥିପାଇଁ ସେମାନେ ଗୁଡ଼ି ଉଡ଼ଉଛନ୍ତି। ଆଚ୍ଛା ଜେଜେମା ତମେ ମୋତେ ଟିକେ ମକର ସଂକ୍ରାନ୍ତି ବିଷୟରେ କୁହ ନା। ହଉ ଶୁଣ, ମକର ସଂକ୍ରାନ୍ତି ଏକ ଭାରତୀୟ ପର୍ବ। ଏ ପର୍ବକୁ ସମଗ୍ର ଭାରତରେ ଉତ୍ସାହର ସହିତ ପାଳନ କରାଯାଏ। ଖାଲି କ'ଣ ଭାରତ ବାହାରେ ବି ଏ ପର୍ବ ପାଳନ କରାଯାଏ। ଆଉ ଗୋଟେ କଥା ଜାଣିଛୁ, ଭାରତର ବିଭିନ୍ନ ଅଞ୍ଚଳ ଅପେକ୍ଷା ଦକ୍ଷିଣ ଭାରତରେ ଏଇଟା ସବୁଠାରୁ ବଡ଼ ପର୍ବ। ଦକ୍ଷିଣ ଭାରତରେ ୟାକୁ ପୋଙ୍ଗଲ ବୋଲି କୁହନ୍ତି। ଆଉ ଏ ମକର ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କ ପୂଜା। ମକର ସଂକ୍ରାନ୍ତି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଆରମ୍ଭ ହୁଏ। ଆଉ ଏଇ ଦିନରୁ ଦିନ ବଡ଼ ଆଉ ରାତି ଛୋଟ ହୁଏ। ଆଚ୍ଛା, ମୁଁ ତ ମକର ଚାଉଳ ବନେଇଛି, ତୁ ଖାଇଛୁ ନା ନାଇଁ? ହଁ ଜେଜେମା ମୁଁ ଖାଇଛି। ମାଆଙ୍କୁ କହିଛି ଆହୁରି ରଖିବାକୁ। ମୋତେ ସେଇଟା ବହୁତ ଭଲ ଲାଗେ। ଆଚ୍ଛା ଜେଜେମା ତମେ କ'ଣ ସେଇଟା ଖାଲି ଚାଉଳରେ କରିଛ? ସେଥିରେ ଆଉ କ'ଣ କ'ଣ ପଡ଼ିଛି? ସେଇଟା ହେଉଛି ଅରୁଆ ଚାଉଳ ଆଉ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, କ୍ଷୀର ଏଇସବୁ ମିଶେଇ ସେଇଟା ତିଆରି କରାଯାଏ। ଆଉ ତାକୁ ଭୋଗ ବି କରାଯାଏ। ସୂର୍ଯ୍ୟଙ୍କ ପାଇଁ କୃଷି କ୍ଷେତ୍ରରେ ଶସ୍ୟ ଉତ୍ପନ୍ନ ହୁଏ, ସେଥିପାଇଁ କୃଷକମାନେ ମକର ସଂକ୍ରାନ୍ତିରେ ଏହି ମକର ଚାଉଳ କରି ସୂର୍ଯ୍ୟଙ୍କୁ ଅର୍ପଣ କରି ପୂଜା ଅର୍ଚ୍ଚନା କରନ୍ତି। ଆଚ୍ଛା ଜେଜେମା ଏ ମକର ସଂକ୍ରାନ୍ତିରେ ଗୁଡ଼ି କାହିଁକି ଉଡ଼ାନ୍ତି? ଆଲୋ ମା ଶିଲା, ସୂର୍ଯ୍ୟଙ୍କ ପୂଜା ହେଉଛି ଏଇ ମକର ସଂକ୍ରାନ୍ତି। ପୁରାଣ ଅନୁସାରେ ସୂର୍ଯ୍ୟଙ୍କୁ ସମ୍ମାନ ଜଣାଇବା ପାଇଁ ଗୁଡ଼ି ଉଡ଼ାଯାଏ। ତା ଛଡ଼ା ୟାର ବୈଜ୍ଞାନିକ କାରଣ ବି ଅଛି। ବିଜ୍ଞାନ ଅନୁସାରେ ମକର ସଂକ୍ରାନ୍ତି କେଉଁ ଋତୁରେ ପଡ଼େ? ଏଇ ଶୀତ ଋତୁ ସମୟରେ। ଆଉ ଏଇ ସମୟରେ ଦେହ ବହୁତ ଖରାପ ହୁଏ, କାରଣ ଥଣ୍ଡା ପାଗ। ଯଦି ଏହି ସମୟରେ ପିଲାମାନେ ଗୁଡ଼ି ଉଡ଼େଇବେ ତାହେଲେ ସେମାନେ ସୂର୍ଯ୍ୟ କିରଣରେ ରହିବେ। ଆଉ ତୁ ତ ଜାଣିଛୁ ସୂର୍ଯ୍ୟ କିରଣ ଆମ ପାଇଁ କେତେ ଉପକାରୀ। ସେଇଥିପାଇଁ ଗୁଡ଼ି ଉଡ଼େଇଲେ ସୂର୍ଯ୍ୟ କିରଣରେ ଦେହ ଭଲ ରୁହେ। ଆଉ ତୁ ଜାଣିଛୁ ଆମ ପୁରୀ ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତି ପାଳନ କରାଯାଏ। ମକର ଚାଉଳ ତିଆରି ହେଇ ଠାକୁରଙ୍କ ପାଖରେ ଭୋଗ କରାଯାଏ। ହଁ ହଁ ବାଃ, ମୋ ଜେଜେମା କେତେ କଥା ଜାଣିଛନ୍ତି। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ ଏବଂ ଏଭଳି ଆହୁରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।